ଆଉ କିଛି ସମୟର ଅପେକ୍ଷା ଅଛି। ବର୍ତ୍ତମାନ ଯୋଉ ରହିଥିଲା ଯୋଉ ଆଶା ଯୋଉ ରହିଥିଲା ଯେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଢେଙ୍କାନାଳ ଷ୍ଟାଡିୟମର ପରିସର ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛୁ। ଆଉ କିଛି ସମୟ ପରେ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ତାର ମଧ୍ୟ ଉଦ୍ଘାଟନ କରିବେ। ଯୋଉ ରହିଛି ଗ୍ରାଉଣ୍ଡ ଯୋଉ ରହିଛି ଯୋଉ ଫୁଟବଲ୍ ପାଇଁ ଯୋଉ ପ୍ରସ୍ତୁତ ହୋଇ ଗ୍ରାଉଣ୍ଡ ରହିଛି ଢେଙ୍କାନାଳ ଷ୍ଟାଡିୟମ ବର୍ତ୍ତମାନ ପୁରା ଦର୍ଶକଙ୍କ ଦ୍ୱାରା ପୁରା ଖଚାଖଚ ଭିଡ଼ ହୋଇ ରହିଛି। ତ ଯଦି କହିବା କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ଭରପୁର ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଯୋଉ କ୍ରୀଡ଼ା ପ୍ରେମୀ କୁହନ୍ତୁ କିମ୍ବା ଯୋଉ ଯୁବକ କୁହନ୍ତୁ କିମ୍ବା ବୟସ୍କ ଠାରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ଏଠାରେ ଉପସ୍ଥିତ ରହି ବର୍ତ୍ତମାନ କିଭଳି ଭାବରେ ମ୍ୟାଚ୍କୁ ସେମାନେ ଉପଭୋଗ କରିପାରିବେ ସେ ନେଇ ମଧ୍ୟ ବେଶ୍ ଆଶାବାଦୀ ରହିଛନ୍ତି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଆସି ଏଠାରେ ବର୍ତ୍ତମାନ ପ୍ରଥମ ମ୍ୟାଚ୍ର ଉଦ୍ଘାଟନ କରିବେ। ନିଶ୍ଚିନ୍ତ ଭାବରେ ଇଏ ରହିଛି ଚିତ୍ର ଆପଣ ସିଧାସଳଖ ଦେଖି ସମୟର ମାତ୍ର କିଛି ସମୟର ଅପେକ୍ଷା ଅଛି। ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ଆଉ ଯଦି ବର୍ତ୍ତମାନ ଗୋଟିଏ କଥା କହିବ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ଯିଏ ସ୍ଥାନୀୟ ସାଂସଦ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଏ ରହିଛି ଚିତ୍ର ରହିଛି କେନ୍ଦ୍ରମନ୍ତ୍ରୀ ଆଉ କିଛି ସମୟ ପରେ ବର୍ତ୍ତମାନ ଆସି ଉଦ୍ଘାଟନୀ ମ୍ୟାଚ୍ ରହିଛି ମ୍ୟାଚ୍ ଓଡ଼ିଶା ମୁମ୍ବାଇ ମଧ୍ୟରେ ଖେଳାଯିବ ତାର ଉଦ୍ଘାଟନ କରିବେ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସି ଯୋଉ ପ୍ରଥମ ମ୍ୟାଚ୍ ଓଡ଼ିଶା ମୁମ୍ବାଇ ମଧ୍ୟରେ ଖେଳାଯିବ ତାର ଉଦ୍ଘାଟନ କରିବେ। ନିଶ୍ଚିତ ଭାବରେ ତାଙ୍କ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ସାଂସଦ ଯିଏ ରହିଛନ୍ତି ଅଭେଶ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ କହିବା ବର୍ତ୍ତମାନ ଢେଙ୍କାନାଳ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ଖଚାଖଚ ଭିଡ଼ ରହିଛି। ମହିଳାଠୁ ଆରମ୍ଭ କରି ବୟସ୍କ ବୃଦ୍ଧଠୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସବୁ ବର୍ଗର କ୍ରୀଡ଼ାପ୍ରେମୀମାନେ ଆସି ଏଇ ଢେଙ୍କାନାଳ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଆପଣ ଇଏ ଚିତ୍ର ରହିଛି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସି ବର୍ତ୍ତମାନ ଷ୍ଟେଜ୍ରେ ପହଞ୍ଚି ସାରିଲେଣି ଏବଂ ତାଙ୍କ ସହିତ ମଧ୍ୟ ଢେଙ୍କାନାଳର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବରିଷ୍ଠ ନେତା ରହିଛନ୍ତି ବିଜେପିର ପୂର୍ବତନ ସାଂସଦ ରୁଦ୍ର ପାଣି ସେ ମଧ୍ୟ ଅଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଏବଂ ପୂର୍ବତନ ବିଶିଷ୍ଟ ରାଜନୀତି କିମ୍ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ମଧ୍ୟ ତାରକା ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ସମୟ ପରେ ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଜାତୀୟ ସ୍ତରର ଫୁଟବଲ୍ କପ୍ ଟୁର୍ଣ୍ଣାମେଣ୍ଟ ରହିଥିଲା ତାର ପ୍ରଥମ ମ୍ୟାଚ୍ର ଇନାଗୁରେସନ୍ କରାଯିବ। ନିଶ୍ଚିତ ଭାବରେ ଆପଣ ଢେଙ୍କାନାଳରୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ। ଆଉ ମାତ୍ର 15-20 ମିନିଟ୍ର ଅପେକ୍ଷା ପରେ ଏଠାରେ ଫୁଟବଲ୍ ଗଢ଼ିବ ଏବଂ ଯେଉଁ ଟିମ୍ ମାନେ ରହିଛନ୍ତି ସେମାନେ ଯେଉଁ ଦୁଇଟି ଟିମ୍ ରହିଛି ଓଡ଼ିଶା ଓ ମୁମ୍ବାଇ ମଧ୍ୟରେ ଟକ୍କର ହେବ।